ଆଜି ରବିବାର ଦିନ 10 ଘଣ୍ଟିକା ସମୟରେ ଜଳେଶ୍ୱର ବ୍ଲକ ରାଜପୁର ପଞ୍ଚାୟତ ଅଣିଥା ଗ୍ରାମରେ ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ପରିକ୍ରମା ପ୍ରକଳ୍ପ ରଥ ଉଦ୍ଘାଟିତ ହୋଇଯାଇଛି। ଏହି ରଥକୁ ସଂସ୍କୃତି ପର୍ଯ୍ୟଟନ ଓ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ବ୍ଲକ ଅଧିକାରିଣୀ ପୁନମ ରାଉତ, ବ୍ଲକ ଅଧ୍ୟକ୍ଷ ମାନସ ଜେନା ଓ ଉପାଧ୍ୟକ୍ଷ ସଞ୍ଚିତା ସେନାପତିଙ୍କ ସମେତ ଅଣିଥା ଗ୍ରାମର ଗ୍ରାମବାସୀମାନେ ମିଶି ଶୁଭାରମ୍ଭ କରିଥିଲେ। ଏହି ରଥ 7 ତାରିଖରୁ ସମସ୍ତ ଗ୍ରାମ ପଞ୍ଚାୟତର ସମସ୍ତ ରାଜସ୍ୱ ଗ୍ରାମ ପରିଭ୍ରମଣ କରି ପ୍ରତି ଘରୁ ମୁଠେ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରିବ ବୋଲି ଜଣାପଡ଼ିଛି। ପରିକ୍ରମା ରଥ ଯେଉଁ ଗ୍ରାମରେ ପହଞ୍ଚିବ ସେହିଠାରେ କୀର୍ତ୍ତନ ମଣ୍ଡଳୀ ଓ ଭକ୍ତମାନେ ସାମିଲ ହୋଇ ରଥକୁ ପାଛୋଟି ନେବେ। ଜଗନ୍ନାଥ ସଂସ୍କୃତିର ଉଦ୍ଦେଶ୍ୟ ଓ ସଦ୍ଭାବନା ସୃଷ୍ଟି ପାଇଁ ବୁଲୁଥିବା ପରିକ୍ରମା ରଥଟିରୁ ସଂଗୃହୀତ ହୋଇଥିବା ଚାଉଳ ଓ ଗୁଆକୁ ପଞ୍ଚାୟତ ସ୍ତରରେ ଚିହ୍ନଟ ହୋଇଥିବା ଏକ ଦେବାଳୟ ପରିସରରେ ରଖାଯିବା ପରେ 17 ତାରିଖରେ ଉଦ୍ଘାଟିତ ହେବାକୁ ଥିବା ପୁରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ପୂର୍ବରୁ ପଞ୍ଚାୟତ ସ୍ତରରେ ସଂଗୃହୀତ ଚାଉଳ ଓ ଗୁଆକୁ ବ୍ଲକକୁ ଅଣାଯାଇ ବ୍ଲକ ସ୍ତରରେ ଠିକ୍ କରାଯାଇଥିବା ମନ୍ଦିରରେ ରଖାଯିବ ବୋଲି ସୂଚନା ମିଳିଛି। 17 ତାରିଖରେ ପୁରୀରେ ଉଦ୍ଘାଟିତ ହେବାକୁ ଥିବା ଜଗନ୍ନାଥ ମନ୍ଦିରର ପରିକ୍ରମାକୁ ପଠାଯିବ। 17 ତାରିଖରେ ପୁରୀରେ ଉଦ୍ଘାଟିତ ହେବାକୁ ଥିବା ଜଗନ୍ନାଥ ମନ୍ଦିରର ପରିକ୍ରମାକୁ ଯେଉଁମାନେ ନ ଯାଇପାରିବେ ସେହି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ବ୍ଲକ କାର୍ଯ୍ୟାଳୟ ପରିସରରେ ଜଗନ୍ନାଥ ସଂସ୍କୃତି ସମ୍ବନ୍ଧୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ଉଦ୍ଘାଟିତ ପ୍ରକଳ୍ପର ସମସ୍ତ ଧାରା ବିବରଣୀ ବ୍ଲକ ସ୍ତରରେ ଏଲ୍ସିଡି ଦ୍ୱାରା ପ୍ରଦର୍ଶନ କରାଯିବ ବୋଲି ସୂଚନା ମିଳିଛି। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ। ମାଳତୀ ମହାପାତ୍ର। ପୁରୀରୁ ରଥ ଆସୁଛି ତ ଆମ ଦେଶର ମଙ୍ଗଳ ପାଇଁ ଆମ ଗୁଆ ଚାଉଳ ଅର୍ପଣ କରିତେ ଆସିଛି। ରନ୍ଧାବନା କରିକି ଠାକୁରଙ୍କୁ ସ୍ୱାଗତ କରି ଦେଶର ମଙ୍ଗଳ, ସାଇଡ୍ ମଙ୍ଗଳ, ଆପଣଙ୍କର ମଙ୍ଗଳ, ସମସ୍ତଙ୍କର ମଙ୍ଗଳ ପାଇଁ ଜୟଯୁକ୍ତ କରିବା ପାଇଁ ଆମେ ଏଠି ଆସିଛୁ। ରଥ ଆସନ୍ତି ଯେ ପୁରୀରୁ ଆସନ୍ତି ଗୁଆ ଚାଉଳ ନେବା ପାଇଁ, ସମସ୍ତଙ୍କର ମଙ୍ଗଳ କରିବା ପାଇଁ ଆସନ୍ତି ଏଠିକି। ସେଠି ପ୍ରସାଦରେ ଲାଗିବ, ଅଭଡ଼ା ହବ। ମାନସିକ ରଖିଛି ଦେଶର ମଙ୍ଗଳ ପାଇଁ, ସବୁ ଜଗତର ମଙ୍ଗଳ ପାଇଁ ମୁଁ କରିଛି, ମୋ ନିଜ ପାଇଁ ନୁହେଁ, ଜଗତର ମଙ୍ଗଳ ପାଇଁ ମୁଁ କରିଛି। ମାନସିକ ସମସ୍ତେ ଭଲ ଥବ। ମା ମାନେ ବିଶେଷ କରି ପୁଣ୍ୟ ଅର୍ଜନ କରିବା ପାଇଁ ସେମାନେ ଗୁଆ ସୁପାରି ଏବଂ ଚାଉଳ ଅର୍ପଣ କରୁଛନ୍ତି ମହାପ୍ରଭୁଙ୍କ ପାଇଁ। ଇଏ ସମସ୍ତ ସଂଗୃହୀତ ଚାଉଳ ସୁପାରି ଏଗୁଡ଼ିକ ସମସ୍ତ ପଞ୍ଚାୟତ ଅଧିବାସୀ ସମସ୍ତଙ୍କ ଉନ୍ମାଦନା ଆସିଛି, ଗୋଟେ ଆଗ୍ରହ ଆସିଛି, ପ୍ରେରଣା ଆସିଛି ଯେ ମହାପ୍ରଭୁଙ୍କ ପାଇଁ ଆମେ ଆମର ଏହିଭଳି ଅର୍ପଣ କରିବା ଏବଂ ପୁଣ୍ୟ ଅର୍ଜନ କରିବା ଏବଂ ପରିକ୍ରମା କାର୍ଯ୍ୟରେ ଆମେ ସହଯୋଗ କରିବା, ଦୂରରେ ଥିଲେ ବି ଆମେ ସହଯୋଗ କରିପାରିବା, ଏଭଳି ଗୋଟେ ମନୋଭାବନା ଚାରିଆଡ଼େ ସୃଷ୍ଟି ହୋଇଛି। ବିଶେଷ କରି ମାଆମାନଙ୍କର ଅତ୍ୟଧିକ ଭାବରେ ଆଗ୍ରହ ସୃଷ୍ଟି ହୋଇଛି ଓ ସେଥିପାଇଁ ସମସ୍ତ ପଞ୍ଚାୟତବାସୀଙ୍କୁ ମାଆମାନଙ୍କୁ ମୁଁ ମୋ ତରଫରୁ ନମସ୍କାର। ମୁଁ ଅନୁସୂୟା ପ୍ରଧାନ, ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ, ବାଲେଶ୍ୱର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜଗନ୍ନାଥଙ୍କ ପାଇଁ ଯେଉଁ ଭକ୍ତି, ଯେଉଁ ଭାବ ରହିଛି, ତାର ଆଜି ଆମ ଏଇ ପରିକ୍ରମା ରଥ ଆଜି 9 ଜୁନ୍ରେ ରାଜପୁର ପଞ୍ଚାୟତରେ ଉଇନ୍ଦାଠାରେ ଶୁଭାରମ୍ଭ କରାଯାଇଛି। ଏଠି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ଏଇ ରଥକୁ ଶୋଭାଯାତ୍ରାରେ ଉଦ୍ଘାଟନ କରିଛନ୍ତି। ତେଣୁ ଏଇଠାରେ ଉଳିନ୍ଦାର ସମସ୍ତ ମାଆମାନେ ଆସି ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ତାଙ୍କର ଶୁଭ ରଥକୁ ମଧ୍ୟ ଉଦ୍ଘାଟନ ସମସ୍ତେ ମିଶି କରିଛନ୍ତି ଏବଂ ତାଙ୍କର ଯେଉଁ ଭକ୍ତିଭାବର ଯେଉଁ ଚାଉଳ ଏବଂ ସେମାନଙ୍କର ଯେଉଁ ସୁପାରି ସେମାନେ ଦେଇ ଠାକୁରଙ୍କ ପାଖରେ ତାଙ୍କର ଭକ୍ତିଭାବକୁ ସେଇ ଚାଉଳ ଆଉ ସୁପାରି ମାଧ୍ୟମରେ ତାଙ୍କର ଭକ୍ତିଭାବକୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଶ୍ରୀମନ୍ଦିର ପରିକ୍ରମା ରଥ ଯେଉଁ ଉଦ୍ଘାଟନ କ'ଣ କହିଥିଲେ ଆନନ୍ଦର ବିଷୟ ଯେ ପୁରୀ ଶ୍ରୀମନ୍ଦିର ଯେଉଁ ପରିକ୍ରମା କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଓଡ଼ିଶାବାସୀଙ୍କ ପ୍ରତି ଅଛି ସେହି କାର୍ଯ୍ୟକ୍ରମରେ ଆଜି ତମାମ ରାଜ୍ୟରେ ସବୁ ଅଞ୍ଚଳରେ ସବୁ ବ୍ଲକରେ ଏଇଭଳି କାର୍ଯ୍ୟକ୍ରମ ନିଆଯାଇଛି ଯେଉଁଥିରେ କି ପରିକ୍ରମା ରଥର ପରିକ୍ରମା ଯେଉଁ ଆୟୋଜନ ହୋଇଛି ସେ ଆୟୋଜନର ତାର ପ୍ରତ୍ୟେକ ଅଞ୍ଚଳରେ ମଧ୍ୟ ଏଭଳି ପରିକ୍ରମା ଭାବନାର ସୃଷ୍ଟି କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ଚେତନା ନୂଆ ସୃଷ୍ଟି କରିବା ପାଇଁ ଅଧିକ ଭାବରେ ଯେହେତୁ ଓଡ଼ିଆ ଜାତିର ପ୍ରତୀକ ମହାପ୍ରଭୁ ଜଗନ୍ନାଥ
ଏହି ସେହି କାର୍ଯ୍ୟକ୍ରମରେ ଆଜି ଜଳସର ବ୍ଲକର ରାଜପୁର ପଞ୍ଚାୟତର ଉଳିନ୍ଦା ଗ୍ରାମରେ ଆଜି ଏହିଭଳି କାର୍ଯ୍ୟକ୍ରମ ନିଆଯାଇଛି। ଏଥିପାଇଁ ଏ ପଞ୍ଚାୟତର ସରପଞ୍ଚ ଦିଲ୍ଲୀପ ବାବୁ ଏବଂ ଆମର ପିଏସ୍ ମେମ୍ବର ଆମର ଯିଏ ଅଛନ୍ତି ସମସ୍ତଙ୍କର।